ଚଣ୍ଡିରାଣ ଆଜି ମୋର ଏମିତି ଇଚ୍ଛା ହଉଛି କର ମୁଁ ସଙ୍କେ ଚିପି ଦିଅନ୍ତି ଭାବି କିଅ ଚାନ୍ଦିନୀ ବାୟାଣୀ ହେଉଛି ବାୟାଣୀ ମୁଁ ବିଶ୍ୱାସ କରନ୍ତୁ ଟୋଟାଲି ମୋର ସତରେ ଇଚ୍ଛା ହେଉଛି କାହାର ସଙ୍କେ ଚିପି ଦେବି ଭାଇ ମୋତେ ଗୋଟେ କଥା କୁହ ମାନେ ବାହାର ଦେଶରେ ରୁଲ୍ ଅଛି ଯିଏ ଚୋରି କରିବ ତାର ହାତ କାଟିଦେବ ଯିଏ ଖରାପ ନଜରରେ ଅନିବ ତାର ଆଖି ଫୁଟିଦେବ ଯିଏ ମର୍ଡର କରିବ ତାକୁ ଟୋଟାଲି ବିଚ୍ ରୋଡ଼ରେ ରଖିକି ଶୁଳିରେ ଚଢ଼େଇଦେବ ରୁଲ୍ ଅଛି ଆମ ଦେଶରେ ରୁଲ୍ ଅଛି ସରକାର କା ମାଲ ଦରିଆ ମେ ଡାଲ ସରି ଭାଇ ଭୁଲେଛି ଆଉ କହିବିନି ଛାଡ଼ିଦେ ଛାଡ଼ିଦେ ସେଇଟା ମୋର ଭିତର ଭିତର ଫରେଷ୍ଟେସନ୍ଟା ବୁଝିପାରୁଛନ୍ତି ଛାଡ଼ନ୍ତୁ ଆଜ୍ଞା ଟିକେ ଆମର ବାରିଆଡ଼କୁ ଆସନ୍ତୁ ବାରିଆଡ଼ ନେବା ଆମ ଗାଁର ବାଡ଼ି ଆପଣ କହିବେ ଆପଣଙ୍କର ସେଇଟା ଜଙ୍ଗଲ ଆସନ୍ତୁ ହେଇଡ଼ି ଆମ ଗାଁର ଜଣେ ଭାଇନା ନାଇଁ କିଏ ଏ ଛେଳି ଚରଉଛନ୍ତି ଆପଣ ଭାବି ଏଥିରେ କିଏ ମୋ ବଡ଼ କଥାଟା ଅଛି ଛେଳି ଚରଉଛନ୍ତି ଆଉ ଛେଳି ଚରେଇ ନଥାନ୍ତେ ଗୋଟେ ମଣିଷ ଚରିଥାନ୍ତେ ଆଜ୍ଞା ସେଇଠି ଦୁଃଖ ଆଜ୍ଞା ସେଇଠି ଦୁଃଖ ଏଇର ଯୋଉ ଛେଳି ଦେଖୁନାହାନ୍ତି କିଏ ଏମାନେ ନା ଜେଲ୍ ଯାଇଥିଲେ ତିନି ଦିନ କାଟିକି ଆଇଛନ୍ତି ଖାଇବାକୁ ଦେଲେ କି ନାହିଁ ମୋତେ ଜଣା ନାହିଁ କ'ଣ ହେଲା ଆପଣ ବୋଧେ ଛେଳି ଜେଲ୍ ଆଉ ଜେଲ୍ ନୁହଁ କିଅଣ ତା ଘରେ ଯଦି ନ ରଖି କୋର୍ଟ ନେଇକି ବନ୍ଦୀ କରି ତିନି ଦିନ ରଖିବେ ସେ ପୁଣି କିଅଣ କରିଥିଲେ ଜାଣିଛନ୍ତି ଏ ଡାହିରୁ ଦୁଇ ଚାରିଟା ପତ୍ର ଖାଇଦେଇଛନ୍ତି ବୋଲି ଆମ ସରକାର ଅଫିସର ମାନେ ନେଇକି ତାଙ୍କେ ତାଙ୍କ କଷ୍ଟଡିରେ ତିନି ଦିନ ରଖିଥିଲେ ତାପରେ ଫେରେଇଦେଲେ ମୋତେ ନାଗୁଛି ଇଏ ବୋଧେ ନେଇଥିଲେ ଭୋଜି କରିକି ଗୁଲୁ ଗୁଲୁ କରିଦେଇଥାନ୍ତେ ଏ ଯୋଉ ମିଡ଼ିଆ ଭାଇମାନେ ହାଉ ହାଉ ହେଇଗଲେ ଆଚ୍ଛା ମାନେ କ'ଣ ପାଶୁରି ଯାଇଥିଲେ ସିଏ ସିନା ରେଜିଷ୍ଟ୍ରେସନ କରାଇ ଦେଇଛନ୍ତି ତମେ ହସ୍ପିଟାଲ ଯିବନି ଇସି କଲେ ଯିବନି ଏଇଟା କ'ଣ ଆମ ବାପ ସମ୍ପତ୍ତି ଏଇଟା ପରା ଜଙ୍ଗଲ ହଁ ସେଇଠି ଆମ ମିଡ଼ିଆ ଭାଇମାନେ ବୋଧେ ଘେରିଗଲେ ତାହିଁରେ ତିନି ଦିନ ପରେ ଛାଡ଼ିଦେଲେ ତିନି ଦିନ ଯାକ ତମେ ଏମିତି ତମେ ତମେ ନେଇକି ଛେଳିକି ମାତ୍ର ତିନି ଦିନ ଯାକ କଷ୍ଟଡିରେ ରଖିଥିଲ ଆଚ୍ଛା ଛେଳି ଯଦି ପତ୍ର ଖାଇଗଲା ହଁ ତମେ ତାଙ୍କେ ନେଇ ତିନି ଦିନ ରଖିଦେଲ ଆଚ୍ଛା ଦେଖନ୍ତୁ ଏଇ ଛେଳିମାନେ ଏଇ ପତ୍ର ଖାଇଦେଇଥିଲେ ବୋଲି ଏତିକି ପାଲା ମୋତେ ବିଶ୍ୱାସ କରିବେ ଭୋଦୁ ମାସର ଭାଲୁଗୁଣି ମନେ ପକେଇଦେଲେ ଏମାନେ ବଡ ବୋହୁ କିଅଣ ତୋ ପୁଅକି ମାଡ ମାରିଥିଲେ ଏମାନେ ଡାଇରେକ୍ଟ ଗରମ ଆଣିକି ନେଇଗଲେ ଭାଇ ତମେ ଭୁଲି ଯାଇଛ ଏଠି ସତ ସତିକା ତୋ ପୁଅଟା ଏଠି ଅଛି ତମ ପିଛା ଛାଡ଼ିବନି ତମେ ଯୋଉଠି ନେଇକି ରଖିଲେ ବି ସେଇଠୁ ଝିକି ଝିକି ଆଣିବ ମୋତେ ଗୋଟେ କଥା କୁହ ଭାଇ ତମ ବାଡ଼ ଖାଇଗଲେ ବୋଲି ତମେ ତିନି ଦିନ ତିନି ଦିନ ନେଇକି ଆମ ଘରମଣି ମାନଙ୍କୁ ରଖିଥିଲ ହଁ ଆ ତମକୁ ନେଇ ମୁଁ କୋର୍ଟ ରଖିବି ଆପଣ ଏବେ କହିବେ ଆମକୁ କାହିଁ ନେଇ ରଖିବ ଆରେ ତମରି ଡିପାର୍ଟମେଣ୍ଟର ନକ ରାସ୍ତା ଖାଇ ଯାଉଛନ୍ତି ହଁ ଲାଟିନ୍ ଖାଇ ଯାଉଛନ୍ତି ଲାଟିନ୍ ମାନେ ବୁଝୁଛ ତ ଲାଟିନ୍ ପଇସା ଆଉ ବ୍ରିଜ୍ ଖାଇ ଯାଉଛନ୍ତି ଆଉ ନଳକୂଅ ଖାଇ ଯାଉଛନ୍ତି ଆଉ କିଅଣ ଖାନ୍ତେ ଡ୍ରେନ୍ ଖାଇ ଯାଉଛନ୍ତି ବାଲି ଖାଇ ଯାଉଛନ୍ତି ଖଣି ଖାଇ ଦେଉଛନ୍ତି ଆଉ ସେମାନଙ୍କୁ ତାହେଲେ ମୁଁ କୋଡ଼ ବାନ୍ଧିବି ଆସ ଆସ ମୋ ଗାଡ଼ିଆ ସଫା କରିବା ଆସ ବହୁତ କଲିକତି ଦଳ ହେଇଯାଇଛି ଆସ ସଫା କରିବ ହେଲା କରୁଛନ୍ତି ଗୋଟେ ଏମିତି ତମେ ଇଏ ମୁଁ ଠିକ ଜାଣିଛି ଏ ଚୋର ଦଳ ସବୁଯାକ ନେଇକି ରଖିଥିଲେ କାଟିକୁଟିକି ଖାଇକି ଭୋଜି କରିଥାନ୍ତେ ଏ ମିଡ଼ିଆ ଭାଇ ବୋଧେ କିଏ ହାଉ ହାଉ ହେଇଗଲେ କି କେଉଁ ଲୋକ ମାତ୍ର ଜାଣିଦେଲେ ଧୀରିକି ତିନି ଦିନ ପରେ ଛାଡ଼ିଦେଲେ ଏମିତି ତମେ କଷ୍ଟଡ଼ରେ ରଖିଲେ ଗଲା ଛାଡ଼ ଛାଡ଼ ଖଜୁରୀ ଗଛର କି ଗୁଣ ଗାଇବେ ମୂଳରୁ ପାଞ୍ଚ ପାଞ୍ଚ ଆଙ୍କେ ଯେତେ କହିଲେ ବି ଆଙ୍କ ମୁହଁରେ କିଛି ନାହିଁ ଛାଡ଼